ଆଉ ଏଇଆ ଏବେ ଆମେ ଆଉ ଟିକେ ଡିସ୍କସନ୍ କରୁଥିଲୁ କି ମାନେ ଏଇ କଣ୍ଟେଣ୍ଟର ନାଁଟା କ'ଣ ଦେବି, ମାନେ ଏଇ ଭିଡ଼ିଓର ନାଁଟା କ'ଣ ଦେବି ବୋଲି ମୋ ମନକୁ ବଢିଆ ଆଇଡିଆ ହେଲା, ଜାବତ କରିଲା ଖେଳ, ମାନେ ଜାବତ କରିଲା ଖେଳ ଆଜି ବଢିଆ ଖେଳ ଖୁଚା ନା। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଚ୍ୟାନେଲ, ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ପାଗ ପୁରା ଖରାପ, ଆପଣମାନେ ବି ଶୁଣୁଥିବେ ନ୍ୟୁଜ୍ ଏକା ଦେଖୁଥିବେ କି ଆପଣଙ୍କ ଏରିଆର ମାନେ ଆଟମସ୍ଫିୟରଟା ବହୁତ ଥଣ୍ଡା ଅଛି, ସେଇଥିପାଇଁ ଜ୍ୟାକେଟ୍ ଆଉ ଟୋପିକି ତ ଦେଖିପାରୁଥିବେ ଆପଣମାନେ। ମୁଁ ସେଇଥିପାଇଁ ଶୀତ ମୋତେ ଜୋର, ସେଇଥିପାଇଁ ମୁଁ ଜ୍ୟାକେଟ୍କୁ ଟୋପି ପିନ୍ଧି ଦେଇଛି ଆଉ ପିନ୍ଧିକି ଆସିଛି ଗୋଟେ ବହୁତ ବଢ଼ିଆ ଜାଗାକୁ। ଆପଣମାନେ ଦେଖିପାରୁଥିବେ ମାନେ ଏଇ ଜାଗାରେ ବହୁତ ଲୋକଙ୍କର ପରିଶ୍ରମ ଭରି ହେଇକି ଅଛି। ମାନେ କେଉଁ ଜାଗା ଦେଖିପାରୁଛନ୍ତି, ବିଲ, ଧାନ ବିଲ, ଯେଉଁଟାକି ମାନେ ଚାଷୀମାନେ ବହୁତ ପରିଶ୍ରମ କରିକି ଧାନ ପ୍ରସ୍ତୁତି କରିଥାନ୍ତି, କିନ୍ତୁ ବାତ୍ୟା ଆଉ ବନ୍ୟା ଏଇ ଯୋଡ଼ାକ ଜିନିଷ ତାଙ୍କ ପରିଶ୍ରମକୁ ପୁରା ନଷ୍ଟ କରିଦେଇଥାଏ। ତେଣୁ ଏହିପରି ଭାବରେ ବାତ୍ୟା ଆସିଯାଇଛି ଆମ ଓଡ଼ିଶାକୁ, ଆଉ ଏବେ ତ ପୁରା ଭାଇରାଲ ହେବାରେ ଲାଗିଛି କି ବାତ୍ୟା ଆଉ ଓଡ଼ିଶାର କମ୍ବିନେସନ୍ ପୁରା ଅଲଗା ପ୍ରକାର କମ୍ବିନେସନ୍। ଦି ଭାଇ ତ ମାନେ ଜାଁଳା ଭାଇ ପରିକା ପୁରା ଯେତେବେଳେ ପାଇବେ ସେତେବେଳେ ଘରକୁ ଆସୁଛନ୍ତି ଆର। ଏହିପରି ଭାବରେ ସିଚୁଏସନ୍ ଚାଲିଛି, କିନ୍ତୁ ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଆସିଥିଲି କି ଚାଷୀମାନଙ୍କର ଅବସ୍ଥା କ'ଣ ଅଛି, କାରଣ ମୋର ଟିକିଏ ଇଚ୍ଛା ହେଲା ଆପଣମାନଙ୍କୁ ଜଣାଇବା ପାଇଁ କି ଧାନ ବିଲର ଅବସ୍ଥା କ'ଣ ଅଛି। ତେଣୁ ଟିକିଏ ବର୍ଷା କମିଲା, ବର୍ଷା କମିଲା ପରେ ମୁଁ ପଳାଇ ଆସିଲି ଧାନ ବିଲକୁ ଦେଖାଇବା ପାଇଁ କି କିଭଳି ଅବସ୍ଥା ଅଛି। ଆଉ ମୁଁ ତ କିଛି ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖାଇବି, କିନ୍ତୁ ତଥାପି ଦେଖିପାରୁଛନ୍ତି ମାନେ ଧାନ ପୁରା ନଷ୍ଟ ହୋଇଯାଇଛି। ତେଣୁ ଏ ଧାନର ତ କିଛି ମୂଲ୍ୟ ନାହିଁ, କିନ୍ତୁ ଚାଷୀମାନଙ୍କର ଅବସ୍ଥା ଏବେ ପୁରା ଶୋଚନୀୟ ହୋଇଗଲା। ମାନେ ଯେତିକି ମୁଁ ଜାଣିଛି ମାନେ ବହୁତ କଷ୍ଟରେ ସେମାନେ ପ୍ରସ୍ତୁତି କରିଥାନ୍ତି ଏଇ ଜିନିଷକୁ, ଆଉ ବହୁତ ଲୋନ୍ ହେକା ଆଣିକି ବି ସେ ବହୁତ କଷ୍ଟରେ ଧାନ ହେକା ତିଆରି କରିଥାନ୍ତି, କିନ୍ତୁ ବାତ୍ୟା ଟାଇମ୍ ଆସିଗଲେ ଆଉ ଏହିପରି ଭାବରେ ଲୋକ ହଇରାଣ ହେଉଛନ୍ତି। ଛାଡ଼ନ୍ତୁ ସେଇ କଥା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମାନେ କ'ଣ କହିଲେ ଧାନ ବିଲର ଅବସ୍ଥା ଏବେ କିଭଳି ହେଇଛି। ଆମ ଗାଁରେ ତ ସେତେ ପବନ ହେଇକା ହେଇନି, କିନ୍ତୁ ବର୍ଷା ହେଇଛି, ଅଳ୍ପ ଅଳ୍ପ ବି ବର୍ଷା ହେଇଛି। ଆଉ ଆପଣଙ୍କ ଆଡ଼େ କ'ଣ ହେଇଛି ଜାଣିନି, କିନ୍ତୁ ଯେତିକି ହେଇଛି ଆମ ଆଡ଼େ ପବନ ତ ଏଇନେ କମିଛି, ବର୍ଷା ବି କମିଛି, ସେଇଥିପାଇଁ ମୁଁ ଘରୁ ପାଦ ବାହାର କରିଛି, ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି ଆଉ। କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ନ୍ୟାଚୁରାଲ ଜିନିଷଟା ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ଦୁଃଖ ବି ଲାଗୁଛି ମୋତେ, କାରଣ ବହୁତ ଲୋକ ଏହା ପାଇଁ ହଇରାଣ ହେଉଛନ୍ତି। ତେଣୁ ଭିଡ଼ିଓଟିକୁ ସେୟାର କରନ୍ତୁ ଯେ ଯେମିତିକି ଚାଷୀମାନେ ଟିକିଏ ସାହାଯ୍ୟ ପାଇଯିବେ। ସୋ ଛାଡ଼ନ୍ତୁ ସେ କଥା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହିପରି ଭାବରେ ଆପଣମାନେ ତ ଦେଖିଲେ ସିଚୁଏସନ୍ କିଭଳି ଭାବରେ ହେଇଛି ଧାନ ବିଲର। ଛାଡ଼ନ୍ତୁ, ମନ ଟିକିଏ ଦୁଃଖ ହେଇଗଲା। ଆଉ ଏବେ ମୋ ସାଙ୍ଗରେ ବ୍ଲଗ୍ ଚାଲିଛି, ମୋ ସାଙ୍ଗରେ ଆମ ଛୋଟା ଏବେ ଆସିଛି,
ସେଟାକୁ ଟିକେ ଦେଖିଦିଅ। ସେ ବହୁତ ଦିନ ହେଲା ବ୍ଲଗ୍ରେ ଆସିବାକୁ କହୁଥିଲା, କାରଣ ସେ ଥରେ ଆସିଥିଲେ ଆପଣମାନେ ବି ଦେଖିଥିବେ, ମଝିରେ ଭିଡ଼ିଓରେ ଦେଖିଥିବେ, ନଦୀରେ ସେ ଆମକୁ କେଉଁ ଗୁରୁଜ କେଉଁଟା କହୁଥିଲା। ଏବେ ଛୋଟା ଆସିଛି ଟିକେ ଏଇଠି ଦେଖୁ, ମାନେ ମୁଁ ଭିଡ଼ିଓ କରୁଛି ବୋଲି ସେ ଆସିଲା ପାଖକୁ। ତେଣୁ ଏବେ ଆଉ ଗୋଟେ ଜାଗାକୁ ଯିବା, ବ୍ରିଜ୍ ଆଡ଼ ଟିକେ ଯିବା। ବ୍ରିଜ୍ ଆଡ଼େ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ଦୃଶ୍ୟ ସେଇ ଜାଗାର ଅଛି, ମାନେ ଏଇ ପାଗରେ ଦୃଶ୍ୟଟା ନିଶ୍ଚିନ୍ତ ଦେଖିବା କଥା, କାରଣ ସବୁଦିନ ଏଇ ଜିନିଷ ଆସେନି। ବାତ୍ୟା ଟାଇମ୍ ସବୁଦିନ ବି ଆସେନି, ଆସେ ବର୍ଷକୁ ଥରେ। ତେଣୁ ବର୍ଷକୁ ଥରେ ମାନେ ନିଶ୍ଚିନ୍ତ ଗୋଟେ ଦେଖିବା କଥା ସମସ୍ତଙ୍କୁ ଆଉ। ତେଣୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଦେଖନ୍ତୁ ମାନେ ଆସିଛି କିଭଳି ରୋଡ଼୍ରେ କ୍ରସ୍ କରିକି ବିଲକୁ ଆସିଥିଲି, ପୁରା ଖତରନାକ ରୋଡ଼୍ରେ କ୍ରସ୍ କରିକି ଆସିଥିଲି। ଆଉ ଏବେ ଚାଲନ୍ତୁ ଯିବା, ଦେଖା ହେଉଛେ ବ୍ରିଜ୍ ପାଖରେ। ଏବେ ଫାଇନାଲି ଆସିଗଲି ବ୍ରିଜ୍ ଆଗକୁ ଉଠିକି, ଆମର ଅଛି ଆମର କୁକୁଡ଼ା ଖାଇ ନାଳ, ତା ଆଗକୁ ଉଠିକି ଆସିଛି ଆମ ସୁନୀଲ ଭାଇଙ୍କି ଟିକେ ଭେଟ କରି। ଆଉ କାହିଁକି କହିଲେ ଏଇ ପାଗରେ ଆଉ ତ କୁଆଡ଼େ ଯାଇ ହେଉନି, ଭେଟ ବି ହେଇ ହେଉନି, ତେଣୁ କହିଲି ଆସିଛି ଯେହେତୁ ଏତେ ବାଟ ଏଇଠି ଟିକେ ଭେଟ ହେଇକି ପଳେଇବା ନହେଲେ। ଆଉ ଏମିତି ଶୀତରେ ଭାଇ କିନ୍ତୁ ସତ କଥା ହେଲା ଶୋଇଥିଲେ, ମୁହଁ ଧୋଇଛି ତ ଯୋଉ ପାଗ, ମୁହଁ ଧୋଇଛୁ କି ନାହିଁ? ମୁହଁ ଧୋଇକି ଆଇଛି, ମୁହଁ ଧୋଇକି ଜ୍ୟାକେଟଟା ଏଇନେ ପିନ୍ଧିକି ଆସିଲା। ଶୀତ ହଉଛି ଆଉ ଶୀତ ମାନେ ଘରୁ ବାହାରୁ ନଥିଲା, ପୁରା ପାଉରୁଟି ଭଳିଆ ପ୍ୟାକିଂ ହେଇକି ଆଇଛି ଆଉ ଏମିତି ଶୀତ ହଉଛି ନା, ଆଉ ପାଗଟା ବି ଏମିତି ହେଇଯାଇଛି। କିନ୍ତୁ ବହୁତ ଲୋକ ମାନେ ଘରୁ ବି ବାହାରୁ ନାହାନ୍ତି, କିନ୍ତୁ ଟିକେ ମୁଁ ଯେହେତୁ ଭିଡ଼ିଓ କରିବି ବୋଲି କିନ୍ତୁ ଘରୁ ବାହାରିକି ଆସିଛି। ଆଉ ଏଠି ବି ଦୁଇ ଚାରିଟା ଫଟୋ ଉଠୁଥିଲି ଗୋଟେ ପକ୍ଷୀର, କିନ୍ତୁ ଲାଇଟ୍ ଟିକେ ଏପଟ ବଡ଼, ଆଉ ତା ବାଦେ ଟିକେ ପକ୍ଷୀଟା ଆଉ ରହୁନି, ରହିଲେ ସିନା କ'ଣ ଭଲଟେ ଫଟୋ ଉଠେଇବୁ ଦେଖିକି ପଳଉଛି, କିନ୍ତୁ ବଢ଼ିଆ ବଢ଼ିଆ ଫଟୋ ଗୋଟେ ନେଇ ହେଇଥାନ୍ତା ଛାଡ଼। କିନ୍ତୁ ଆଉ ଆପଣମାନଙ୍କୁ ଦେଖାଉଛି ଟିକେ, ଏବେ ଥଣ୍ଡା ଥଣ୍ଡା ପବନ ବି ବାଜିଲାଣି, ଆଉ ଠୋପେ ଟୋପେ ବି ବର୍ଷା ପୁରା ଠୋପେ ଟୋପେ ପଡ଼ୁଛି, ସୁଲସୁଲିଆ ପବନ ହେଉଛି, ଏଇ ପବନ କିନ୍ତୁ ଜ୍ୱର ହେଇଯିବ ଜାଣିଲ ନାହିଁ ବଢ଼ିଆ। ଆଉ ଏହିପରି ଭାବରେ ଆଉ ଟିକେ ବୁଲାବୁଲି ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ମାନେ କ'ଣ କହିଲେ ବ୍ରିଜ୍ ପାଖାପାଖି ଏରିଆ ତକ କିଭଳି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ପାଗରେ। ଆଉ ଟିକେ ସମୟ ଦେଖିଦେବେ ଭିଡ଼ିଓ, ତାପରେ ଅଳ୍ପ ଭିଡ଼ିଓ ଏଇଟାକୁ କରିବାକୁ ପଡ଼ିବ, କାରଣ କିଛି କଣ୍ଟେଣ୍ଟ ହିଁ ନାହିଁ ଆଜି କଣ୍ଟେଣ୍ଟ ହିଁ ନାହିଁ କିଛି ବନେଇବା ପାଇଁ, କାରଣ ଜାଭେଦ ଆମକୁ ଏମିତି ବନେଇ ଦେଇଛି ଯେ ଘରୁ ବାହାରି ହେଉନି। ଆଉ କିନ୍ତୁ ଆଗ ଅପେକ୍ଷା ଏଇଟା ଟିକେ କମ୍, ମାନେ କିଛି ତ ନାହିଁ, କେବଳ ପବନ ପବନ ବି ହେଇନି, ଯାହା ଟିକେ ନା ବର୍ଷା ହେଇଗଲା କିନ୍ତୁ ଶୀତଟା ଅଧିକ ହେଉଛି। ଆଉ ଏହା ଏବେ ଆମେ ଆଉ ଟିକେ ଡିସ୍କସନ୍ କରୁଥିଲୁ କି ମାନେ ଏଇ କଣ୍ଟେଣ୍ଟର ନାଁଟା କ'ଣ ଦେବି, ମାନେ ଏଇ ଭିଡ଼ିଓର ନାଁଟା କ'ଣ ଦେବି ବୋଲି ମୋ ମନକୁ ବଢ଼ିଆ ଆଇଡ଼ିଆଟା ହେଲା, ଜାଭେଦ କରଲା ଖେଳ, ମାନେ ଜାଭେଦ କରଲା ଖେଳ ଆଜି ବଢ଼ିଆ ଖେଳ କରୁଛ ନା, ମାନେ ଏଇ ଏଇ ପାଗଟା ତା ଦ୍ୱାରା ହିଁ ହେଇଛି, ଜାଭେଦ ଦ୍ୱାରା ହିଁ ହେଇଛି ଏଇ ଖେଳ କରୁଛି ନା ଭାଇ, ଜାଭେଦ ଜାଭେଦ କରଲା ଖେଳ। କିନ୍ତୁ ଏଇ ଏଇ ଆମେ ଏଇଟାକୁ ସିନା ହସୁଛେ, କିନ୍ତୁ ବହୁତ ଲୋକ ଏଇଥିପାଇଁ ବି ହଇରାଣ ହେଉଛନ୍ତି, କାରଣ ଧାନ ଫାନ ପୁରା ନଷ୍ଟ ହେଇଯାଇଛି, ବହୁତ ଲୋକ ଏବେ ହଇରାଣ ମାନେ କ'ଣ କହିଲେ, ଆଉ ଯଦି ଦୁଇ ତିନି ଦିନରେ ବି ରହିଯାଇଥାନ୍ତେ ମାନେ ଟିକେ କମିଯାଇଥାନ୍ତା, ହେଇନଥାନ୍ତା ଏଇ ବର୍ଷା, ତାହେଲେ ତଥାପି ଲୋକ ବି ବହୁତ ନେଇଯାଇଥାନ୍ତେ ନା, କାରଣ ଶୁଖିଯାଇଥିଲା ନେଇଯାଇଥିଲେ ବି ଚଳିଥାନ୍ତା, କିନ୍ତୁ ତଥାପି ଛାଡ଼ ଆଉ କ'ଣ, ଏଇଟା ତ ଭଗବାନଙ୍କ ଖେଳ, ଆଉ ଏଇଟା ଆମର ତ ସବୁବେଳେ ଏଇ ବର୍ଷ ପ୍ରାୟ ତିନିଟା ବୋଧେ ଆସିଲାଣି ନା କ'ଣ, ବୋଧେ ତିନିଟା ଖଣ୍ଡେ ବାତ୍ୟା ଆସିଲାଣି, ପାପ କରୁଛନ୍ତି ଲୋକଙ୍କର ଆଉ କ'ଣ ହବ, ଯିଏ ଯାହାକୁ ପାରିବୁ ସବୁ ଦୁର୍ନୀତି ଏଇଆ ହବ ଆଉ, ତେଣୁ ସତର୍କ ହୁଅନ୍ତୁ, ଦୁର୍ନୀତିକି ସମ୍ଭାଳିକି ରୁହନ୍ତୁ, ଯାହା ହବ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯଦି ଭଲ କାମ କରିବେ ଭଲ ଫଳ ପାଇବେ, ଆଉ ଯଦି ଖରାପ କାମ କରିବେ ଏମିତି ଯାବତ ଖେଳ କରିବେ। ହଉ ଚାଲ ଆମେ ଯିବା ବୁଲିକି ଆସିବା, ଏପଟେ ମଇଁଷି ଏକା ବି ଆସିଲେଣି। Oh,
ଦେଖ ତୁ ଏଇ ପିଲାଟା ବାଇକ୍ ଧରି ଗିରି ଗିରି ବୁଲୁଛି କଣ୍ଟେଣ୍ଟ ନ ମିଳିବାରୁ ବ୍ଲଗିଂ କରୁଛି ବସି ଗିରି ଗିରି କୋଉ ଭଳିଆ ଅନ୍ଧାରିଆ ଜାଗାରେ କେହି ନାହାନ୍ତି ଏକୁଟିଆ ଗିରି ଗିରି ବୁଲିକି ଏଠି ଭିଡିଓ କରୁଛି ଯଦି କେହି ନ ଦେଖିବେ କିଛି କୁହନ୍ତୁ ଏଇ ବିଷୟରେ ଦେଖ ଜିନିଷ ନ୍ୟାଚୁରାଲ ଜିନିଷ ପଳେଇଲାଣି ବୁଝିଲ କି ନ୍ୟାଚୁରାଲ ଜିନିଷ ଉଠାଇବ ପିଲା କଣ କଣ ନ କରୁଛନ୍ତି ଗିରି ଗିରି ବୁଲୁଛି ଯାଇଛି